ଚୋରି ହାଜତ ମୃତ୍ୟୁକୁ ନେଇ ଥମୁନି ନିଆଁ। ମୃତକ କେ ରମେଶଙ୍କ ବାପା ମାଙ୍କ ପତା ମିଳୁନି। ମୁହଁ ବନ୍ଦ ରଖିବାକୁ ପରିବାରକୁ ଲୋଭ ଦେଖାଇଛି ପୋଲିସ। କୁଆଡ଼େ ଗଲେ ମୃତ କେ ରମେଶଙ୍କ ବାପା ମା? କାହିଁକି ମୁହଁ ବନ୍ଦ ରଖିବାକୁ ରମେଶଙ୍କ ପରିବାର ଉପରେ ପଡ଼ୁଛି ଚାପ? ଅଟକର 48 ଘଣ୍ଟା ପରେ ଗତକାଲି ବିଳମ୍ବିତ ରାତିରେ ରମେଶଙ୍କ ଦାଦାଙ୍କୁ ଘରେ ଛାଡ଼ି ଦେଇଛି ପୋଲିସ। ପୋଲିସ ହେପାଜତରୁ ଆସିବା ପରେ ମୁହଁ ଖୋଲିଛନ୍ତି ମୃତ ରମେଶଙ୍କ ଦାଦା କେ ଆରିଆ। କହିଛନ୍ତି ସୁରକ୍ଷିତ ଅଛନ୍ତି ରମେଶଙ୍କ ବାପା ମା। ରମେଶଙ୍କ ମୃତ୍ୟୁ ଦିନ ବିଳମ୍ବିତ ରାତିରେ ତାଙ୍କ ବାପା ମା ଓ ଦାଦାଙ୍କୁ ମୋଚିସାହି ଛକରୁ ଉଠାଇ ନେଇଥିଲା ପୋଲିସ। କେବଳ ମୁଖାଗ୍ନି ଦେବାକୁ ସ୍ୱର୍ଗଦ୍ୱାରକୁ ଆସିଥିଲେ ରମେଶଙ୍କ ବାପା, ଏହାପରେ ଗାଏବ ଅଛନ୍ତି। ରମେଶଙ୍କ ପରିବାରର କହିବା କଥା ଘର ଦେବା ସହ ଚାକିରି ଦେବାକୁ ପ୍ରଲୋଭନ ଦେଖାଇଛି ପୋଲିସ। ପୋଲିସ ବାବୁ କହିଲେ ତମକୁ ଦେଖିବା, କିଛି ସୁବିଧା କରିବି, କିଛି ଅସୁବିଧା ହବନି। ତମର ବାପା ମା, ତାଙ୍କ ବାପା ମା ରହିବେ, ତାଙ୍କ ତମର ପୁଅ ତିନିଟା ପାଇଁ ସୁବିଧା କରିବି ବୋଲି କହିଲେ, ତମ ପାଇଁ ବି ମୁଁ ବୁଝିବି ବୋଲି କହିଲେ। ଆମେ କହିଲେ ଆଉ ବୋଇଲା ତ ମରିଗଲା, ମରିଗଲା ଆଉ କ'ଣ କରିବା, ହେଇଗଲା। ଆମ ପୁଅ ଆରିଆର ତିନିଟା ପୁଅକୁ ଘର ଦ୍ୱାର ଖଣ୍ଡେ ଦିଅନ୍ତୁ, ଏଇଠି ବେକାର ଜାଗାରେ ପଡ଼ିଛନ୍ତି କାହିଁକି କହିଲେ। ହଉ ହଁ, ଦିଆହବ ଭଉଣୀ, ଦିଆହବ, ତମେ କିଛି ଇଏ କରନି, ଆମେ ବ୍ୟବସ୍ଥା କରିବୁ। ଉପରକୁ ଆମେ ଚିଠି ପଠାଇବୁ, ଆରିଆ ଚାକିରି ଦରକାରେ, ଘର ଦୁଆର ଖଣ୍ଡେ ଦରକାରେ, ଜାଗା ଖଣ୍ଡେ ଦରକାରେ, ଆଉ ଯାହା ଟଙ୍କା ଦରକାରେ, ଯାହା ଗଭର୍ଣ୍ଣମେଣ୍ଟ କେତେ ଦେଉଛି ସେଇ ଅନୁସାରେ ଆମେ କରିବୁ। ହଁ, ଆଶା, ମୋ ଆଶା ଅଛି, କୋଟିଏ ଟଙ୍କା ମୋତେ ଦରକାରେ, କୋଟିଏ ଟଙ୍କା ବୋଲି ମୁଁ ଶୁଣିଥିଲି ଟିଭିରେ। ମୃତ କେ ରମେଶଙ୍କ ପରିବାରକୁ ଭେଟିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମିତ ପାତ୍ର। ତତ୍କାଳୀନ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ଓ ସମ୍ପୃକ୍ତ ବାସିଲିସାହି ଥାନା ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ ଦାବି କରିଛନ୍ତି। ମୃତକଙ୍କ ପରିବାରକୁ ଭେଟିବା ପରେ ସମିତ ପାତ୍ରଙ୍କ ନେତୃତ୍ୱରେ ପୁରୀ ଓ ବ୍ରହ୍ମଗିରି ବିଧାୟକଙ୍କ ସମେତ ଶତାଧିକ ବିଜେପି କର୍ମୀ ଗୁଣ୍ଡିଚା ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବି ପତ୍ର ପ୍ରଦାନ କରାଯାଇଛି। ଯିଏ ହାଜରତର ଦୋଷୀ, ହାଜରତ ହତ୍ୟାର ଦୋଷୀ, ତାହା ଉପରେ କେବଳ ସସ୍ପେନ୍ସନ୍ କରିଦେଲେ ଯେ କାମ ସରିଗଲା ସେଟା ହେବ। ମକଦ୍ଦମା ଚାଲିବା ଅନୁଚ୍ଛେଦ 320 ଅନ୍ତର୍ଗତ, 302 ଅନ୍ତର୍ଗତ, ସେଥିପାଇଁ ଧାରା 302 ଅନ୍ତର୍ଗତ ମୁକଦ୍ଦମା ହେଉ, ଆଉ ଯେଉଁମାନେ ଦୋଷୀ ପୋଲିସ କର୍ମୀ ତାଙ୍କ ଉପରେ କଠୋର ଦଣ୍ଡ ତାଙ୍କୁ ଦିଆହେଉ, ତାହା ମୋ ଦାବି। ଏଇ ନ୍ୟାୟରେ ନିରୀହ ପୋଲିସମାନଙ୍କୁ ଦଣ୍ଡ ନ ଦିଆଯାଉ, ସମସ୍ତଙ୍କୁ ନ ପକାଯାଉ, ଇନକ୍ୱାରି ହେଉ, CCTV ଲାଗିଥିବ, କ'ଣ କ'ଣ ହେଇଥିବ ନିଶ୍ଚୟ ଲୋକ ଦେଖିଥିବେ, ଯେଉଁମାନେ ଦୋଷୀ ତାଙ୍କ ଉପରେ ଦଣ୍ଡ ଦିଆଯାଉ। କ୍ଷତିପୂରଣ ଆଜ୍ଞା କ'ଣ ଦରକାର? ଆମେ ତ ପ୍ରଥମରୁ କହିଆସୁଛୁ, ଆଜି ବିଧାନସଭାରେ କହିଛି, ତାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାନ କରନ୍ତୁ, ଘୋଷଣା କରିଦିଅନ୍ତୁ, ସେ ବିଚରା ବୁଢ଼ାବୁଢ଼ୀ ଟିକେ ତାଙ୍କର ଆହା ପାଇଯାଆନ୍ତୁ। ଆଜି ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ବୋଧେ ତାଙ୍କର ପୋଲିସ ବାହିନୀକୁ ସେ କ୍ଷମତା ଦେଇଯାଇଛନ୍ତି ଯେ ସେମାନେ ଡିସିସନ୍ ନେଇଯାଉଛନ୍ତି କି କିଏ ଦୋଷୀ କିଏ ନିର୍ଦ୍ଦୋଷ। ଏବଂ ପର୍ବତର ସୀମା ପାର ହୋଇଗଲେ, ଯେଉଁଭଳି ଭାବରେ ଗୋଟେ ହାଜତର ମୃତ୍ୟୁ ହୋଇଛି, ଆମେ ନିଶ୍ଚିତ ଭାବରେ ଆଜି ଆସେମ୍ବଲିରେ ଉଠାଇଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ କାଲି ମଧ୍ୟ ଆସେମ୍ବଲିରେ ଏ ବିଷୟରେ ଚର୍ଚ୍ଚା ନିଶ୍ଚିତ ହେବ ଏବଂ ଏହାର ଲଜିକାଲ୍ କନ୍କ୍ଲୁଜନ୍କୁ ଆମେ ପହଞ୍ଚାଇବୁ ଏବଂ ଯେଉଁ ପୋଲିସମାନେ ଏଥିରେ ଦାୟୀ ସମସ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁ। ପୁରୀ ହାଜତ ମୃତ୍ୟୁକୁ ନେଇ ହୁଲୁସ୍ତୁଲ ବିଧାନସଭା ଆଜି ଗୃହକାର୍ଯ୍ୟ ଆରମ୍ଭରୁ ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, କେବଳ ଛୋଟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଥିଲା ବେଳେ ଖସି ଯାଉଛନ୍ତି ଆଇଏଏସ୍ ଓ ଆଇପିଏସ୍। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି ରାଜ୍ୟରେ ଶାସନ ନୁହେଁ, ଚାଲିଛି ଜଙ୍ଗଲ ରାଜ୍ୟ। ସେବେଳେ ବିଜେଡିର ଜବାବ ଆକ୍ସନ ହୋଇଛି, କିନ୍ତୁ ଜାଣିଶୁଣି ବିରୋଧୀ ପ୍ରସଙ୍ଗକୁ ନିଆଁ ଦେଉଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ଯାହା ନେତୃତ୍ୱରେ ତାକୁ ଉଠାଯାଇଥିଲା ଏବଂ ଯାହାର ନିର୍ଦ୍ଦେଶରେ ପିଟା ଯାଇଥିଲା ଏବଂ ଯାହାର ଉପସ୍ଥିତିରେ ମରାଯାଇଛି, ସେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏସ୍ପି କଲେକ୍ଟର କାହିଁକି ମର୍ଡର କେସ୍ରେ ପଡ଼ିବେନି, କାହିଁକି କାହିଁକି ଆରେଷ୍ଟ ହେବେନି, କ'ଣ ପାଇଁ ଆରେଷ୍ଟ ହେବେନି, ସରକାରଙ୍କର କ'ଣ ସ୍ୱାର୍ଥ ଅଛି? ସେମାନେ ଆଇଏଏସ୍ ଆଇପିଏସ୍, ସେମାନେ ଆଇପିଏସ୍ ଆଇଏଏସ୍ ବୋଲିକି ସେମାନେ ମର୍ଡର କେସ୍ରେ ପଡ଼ିବେନି, ସେମାନଙ୍କୁ ଗିରଫ କରାଯିବନି, ସେମାନଙ୍କୁ ନିଲମ୍ବିତ କରାଯିବନି, କ'ଣ ପାଇଁ? ସରକାର ତାର ନିଷ୍ପତ୍ତି ନିଅନ୍ତୁ। ରୁଲ୍ 67 ପ୍ରୋଭିଜନ ଅନୁସାରେ ଯଦି କୌଣସି ଗୋଟିଏ ବିଷୟ ଯାହା କୋର୍ଟର ବିଚାରାଧୀନ ଥିବ ଫର୍ ଆଡଜୁଡିକେସନ, ସେ ବିଧାନସଭା ଭିତରେ ଆଲୋଚନା ହୋଇପାରିବ ନାହିଁ। ପୁରୀ ହାଜତ ମୃତ୍ୟୁ ଘଟଣାରେ ପୁରୀର ତତ୍କାଳୀନ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ବଦଳି କରାଯାଇଥିବା ବେଳେ ବାସିଲିସାହି ଥାନାର ଏସ୍ଆଇ
ବିପ୍ଳବ ପ୍ରଧାନ ଓ ଦୁଇ ଜଣ କନେଷ୍ଟେବଲ ଜଗନ୍ନାଥ ସ୍ୱାଇଁ ଓ ବାବୁଲି ବେହେରାଙ୍କୁ ନିଲମ୍ବିତ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ପ୍ରତି ଅପରାଧ ପାଇଁ ଦଣ୍ଡ କଣ ବଦଳି ଓ ନିଲମ୍ବନ? ଅପରାଧ କରିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ମୃତ ରମେଶଙ୍କ ବାପା ମା ଏବେ କେଉଁଠି? ମୃତକ ପରିବାରକୁ ଲୋଭ ଦେଖାଇ କାହିଁକି ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛି ପୋଲିସ? କଣ ଲୁଚାଇବାକୁ ଚେଷ୍ଟା କରୁଛି ପୁରୀ ପୋଲିସ? ପୁରୀରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଆଲୋକ ଆଶୁତୋଷ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।